ମୁଁ ଭାବୁଛି ଏଠି ଶାସକ ଆଉ ପ୍ରଶାସକର ଗୋଟିଏ ମଧୁଚନ୍ଦ୍ରିକା ଚାଲିଛି। କାରଣ ମୁଁ ଅନୁମାନ କରୁଛି ବରି ବ୍ଲକରେ ଏକ ବଡ଼ ଧାରଣ ଘୋଟାଲା ହୋଇଛି, ଯାହାଫଳରେ ଏହି ସୂଚନା ଅଧିକାର ଆଇନରେ ତଥ୍ୟ ଦେବା ପାଇଁ ସେମାନେ ପଛେଇଛନ୍ତି। ସରକାରକୁ ଜଣାଉଛି ଯେ ଯେଉଁ ଆଇନଟା କରିଛନ୍ତି ଜନସୂଚନା ଅଧିକାର ଆଇନ, ଏ ଆଇନଟାକୁ ବନ୍ଦ କରିଦିଅନ୍ତୁ। କାରଣ ଯଦି ଗୋଟେ ଲୋକ ଆଠ ମାସ ଦୌଡ଼ି ଦୌଡ଼ି ତଥ୍ୟ ନ ପାଇଲା ତାହେଲେ ଆଇନ ହେଇକି ଲାଭ କ'ଣ? ମୁଁ ଲେବୁଲରେ ମୁଁ ରେକର୍ଡ଼ ପିଆକୁ ଚିଠି କରିଥିଲି, ସିଏ ପାର୍ଟଲି ଇନଫର୍ମେସନ୍ ଦେଇଥିଲେ ଯେ ମୋ ସମୟରେ ସେ ହେଇନି, ପୂର୍ବ ସମୟରେ ସେ। ତାପରେ ଆମର ଆପେଲେଟ୍ ଫାଷ୍ଟ ଯେଉଁ ଆମର ଯେଉଁ ସୂଚନା ଆବେଦନ କରିଥିଲେ ଆପ୍ଲିକାଣ୍ଟ, ସେ ସେଇଟା ଇନଫର୍ମେସନ୍ ପାଇଛନ୍ତି। ତାପରେ ସୂଚନା ପୁଣି ସେମାନେ ଆମର ଆପ୍ଲାଏ କରିଥିଲେ ଏଠି ଫାଷ୍ଟ ଆପେଲେଟ୍ ଅଥରିଟି ବିନୋ ପାଖରେ, ସେଇଟା ବର୍ତ୍ତମାନ ବିଚାରାଧୀନ ଅଛି, ଆଉ ନେକ୍ସଟ ଟାଇମ୍ ଆମେ ଦେଇଦେବୁ। କୋର୍ଟରେ ସେ ଆମର ଯିଏ ଆପ୍ଲିକାଣ୍ଟ ସିଏ ଆବସେଣ୍ଟ ରୁହନ୍ତି, ଆଉ ଏମିତି ଆବସେଣ୍ଟ ସକାଶେ କେତେବେଳେ ଆପ୍ଲିକାଣ୍ଟ ଆବସେଣ୍ଟ କେତେବେଳେ ରେକର୍ଡ଼ ପାଇଁ ଆବସେଣ୍ଟ, ଏହି ସକାଶେ ସୂଚନା ଦେଇ ହେଇନି, ନେକ୍ସଟ ଟାଇମ୍ ଦିଆହେଇଯିବ। ଆପଣଙ୍କ ପାଖରେ କିଛି ତଥ୍ୟ ଅଛି ଯେଉଁଟାକି ଆପ୍ଲିକାଣ୍ଟ ଆବସେଣ୍ଟ ଅଛନ୍ତି ବୋଲି, କିଛି ଅଛି ପ୍ରମାଣପତ୍ର? ହଁ ଅଛି।